ଜୟ ଶ୍ରୀକୃଷ୍ଣ। ଆଜିର ଶ୍ଳୋକ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 45 ଓ 46 ନମ୍ବର ଶ୍ଳୋକରୁ। ଅହୋ ବତ ମହାପାପಂ କୃତಂ ବ୍ୟବସିତା ବୟମ୍ ୟତ୍ ରାଜ୍ୟସୁଖଲୋଭେନ ହନ୍ତୁମ୍ ସ୍ୱଜନମୁଦ୍ୟତାଃ। ଯାହାର ଅର୍ଥ ହେଲା, ଦୁଃଖର ବିଷୟ ଏହିକି ଯେ ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ପାପ କରିବାକୁ ଉଦ୍ୟତ ହେଉଛନ୍ତି। ରାଜ୍ୟ ଓ ସୁଖ ପ୍ରାପ୍ତିର ଲୋଭରେ ପଡ଼ି ନିଜର କୁଳଧର୍ମ ନଷ୍ଟ କରିବା ନିମନ୍ତେ ଉଦ୍ୟତ ହେଉଛନ୍ତି। ବର୍ତ୍ତମାନ ଅର୍ଜୁନ ନିଜକୁ କମ୍ ଜ୍ଞାନୀ ମାନୁନାହାନ୍ତି। ପ୍ରାରମ୍ଭରେ ପ୍ରତ୍ୟେକ ସାଧକ ଏହିପରି କହୁଥାଏ। ମହାତ୍ମା ବୁଦ୍ଧଙ୍କ କଥନ ଏହିପରି ଯେ ମନୁଷ୍ୟ ଯେତେବେଳେ ଅଧା ଜ୍ଞାନ ଜାଣିଥାଏ, ତେବେ ସେ ନିଜକୁ ମହାନ ଜ୍ଞାନୀ ମାନିଥାଏ ଏବଂ ଯେତେବେଳେ ଅଧାରୁ ଅଧିକ ଜ୍ଞାନ ହାସଲ କରିନିଏ, ତେବେ ସେ ନିଜକୁ ମହାମୂର୍ଖ ମନେ କରେ। ଠିକ୍ ଏହିପରି ଅର୍ଜୁନ ମଧ୍ୟ ନିଜକୁ ଜ୍ଞାନୀ ମାନୁଥିଲେ। ସେ ଶ୍ରୀକୃଷ୍ଣଙ୍କୁ ବୁଝାଇବାକୁ ଚାହୁଁଛନ୍ତି ଯେ ସେହି ପାପରୁ ପରମ କଲ୍ୟାଣ ହେବ ତାହା ମଧ୍ୟ ନୁହେଁ। କେବଳ ରାଜ୍ୟ ଓ ସୁଖ ଲୋଭରେ ପଡ଼ି ଆମ୍ଭେମାନେ କୁଳନାଶ କରିବାକୁ ଉଦ୍ୟତ ହେଉଛନ୍ତି, ମହାନ ଭୁଲ କରିବାକୁ ଯାଉଛନ୍ତି। ଆମ୍ଭେ ହିଁ କରୁଛୁ ତାହା ନୁହେଁ, ଆପଣ ମଧ୍ୟ ଭୁଲ କରୁଛନ୍ତି। ଗୋଟିଏ ଧକ୍କାରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦେଲେ। ଶେଷରେ ଅର୍ଜୁନ ନିଜର ନିର୍ଣ୍ଣୟ ଦେଉଛନ୍ତି ଯେ ଯଦି ମାମ ପ୍ରତିକାରମଶସ୍ତ୍ରಂ ଶସ୍ତ୍ରପାଣୟଃ ଧୃତରାଷ୍ଟ୍ର ରଣେ ହନ୍ତସନ୍ତେ କ୍ଷମନ୍ତରଂ ଭବତେ। ଯାହାର ଅର୍ଥ ହେଲା, ଯଦି ଶସ୍ତ୍ର ରହିତ ଅବସ୍ଥାରେ ମୋତେ ଶସ୍ତ୍ରଧାରୀ ଧୃତରାଷ୍ଟ୍ରଙ୍କ ପୁତ୍ର ରଣକ୍ଷେତ୍ରରେ ବଧ କଲେ ମଧ୍ୟ ତାହା ମୋ ନିମନ୍ତେ କଲ୍ୟାଣକାରକ ହିଁ ହେବ। ଇତିହାସ କହିବ ଯେ ଅର୍ଜୁନ ସମଝଦାର ଥିଲେ, ଯିଏକି ନିଜର ବଳି ଦେଇ ମଧ୍ୟ ଯୁଦ୍ଧକୁ ରୋକିଦେଲେ। ଲୋକେ ପ୍ରାଣରୁ ଆହୁତି ଦେଇ ଦିଅନ୍ତି, କାରଣ ଭଲେ ଭଲେ ନିର୍ଦ୍ଦୋଷ ବ୍ୟକ୍ତି ସୁଖୀ ରହିବେ ଏବଂ କୁଳ ବଞ୍ଚି ରହିବ। ମଣିଷ ବିଦେଶ ଚାଲିଗଲେ କିମ୍ବା ବୈଭବ ପୂର୍ଣ୍ଣ ପ୍ରାସାଦରେ ରହିଲେ ମଧ୍ୟ 2 ଦିନ ପରେ ନିଜର ଛାଡ଼ି ଦେଇଥିବା କୁଡ଼ିଆ ହିଁ ମନେ ପକାଇଥାଏ। ମୋହ ଏପରି ପ୍ରବଳ ଅଟେ। ତେଣୁ ଅର୍ଜୁନ କହନ୍ତି, ଶସ୍ତ୍ରଧାରୀ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ମୋତେ ରଣରେ ମାରିଦେଲେ ମଧ୍ୟ ତାହା ମୋ ପକ୍ଷରେ ଅତି କଲ୍ୟାଣକାରୀ ହେବ, କାରଣ ପୁତ୍ରମାନେ ତ ସୁଖୀ ରହିବେ। ଜୟ ଜଗନ୍ନାଥ।